କୋଇଲପୁର ପଞ୍ଚାୟତ ରାଜନଗର ବ୍ଲକ ଭିତରେ ଏକ ବିକାଶର ମାଇଲ ଖୁଣ୍ଟ ପରି ଝଲସୁଛି। ଏହା କେବଳ ସମ୍ଭବ ହୋଇପାରିଛି ବିକାଶ ପୁରୁଷ ଭାବେ ପରିଚିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁଙ୍କ ଇଚ୍ଛାଶକ୍ତି ପାଇଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ। ଆଜି କୋଇଲପୁର ପଞ୍ଚାୟତ ବଡ଼ପଲ୍ଲୀଠାରେ ଦୁଇଟି ପ୍ରକଳ୍ପ ଯଥା କଠିନ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ର ଓ ହରଗୌରୀ ବଜାର ହାଟପିଣ୍ଡିର ଲୋକାର୍ପଣ କରିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ଗଡ଼ପଲ୍ଲୀରେ ଆଜି ଆମେ ଗୋଟେ କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଲୋକାର୍ପିତ କରିଛୁ, ଯାହା ରାଜନଗରରେ ପ୍ରଥମ କେନ୍ଦ୍ର। ଆ ଦ୍ୱାରା ସହରର ଯେଉଁ ସୁବିଧାଟି ଥିଲା, ଆଜି ସେଇଟା ଗାଁରେ ଉପଲବ୍ଧି ହେବ। ଗାଁ ଗହଳିରେ ଯେଉଁ ଅଳିଆ ଆବର୍ଜନାକୁ ପ୍ରତ୍ୟେକ ଘରୁ ଆମେ ଗାଡ଼ି ଦ୍ୱାରା ସଂଗ୍ରହ କରିବୁ ଏବଂ ତାକୁ ଏଇ କଠିନ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ସେପାରେସନ୍ କରିକି ସେଥିରେ ଜୈବିକ ସାର ପ୍ରସ୍ତୁତ ହେବ ଏବଂ ସେ ସାରକୁ ମଧ୍ୟ ସାଧାରଣ ଗାଁର ଲୋକମାନେ ବ୍ୟବହାର କରିବେ। ଆକୁ ପରିଚାଳନା କରିବାର ଦାୟିତ୍ୱ କୋଇଲପୁର ଗ୍ରାମ ପଞ୍ଚାୟତର ଜିପିଏଲ୍ଏଫ୍ ମିଶନ ଶକ୍ତିର ମାଆମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏଟାକୁ ପରିଚାଳନା କରିବେ ଏବଂ ତା ସହିତ ବଡ଼ପଲ୍ଲୀରେ ଗୋଟେ ଗ୍ରାମୀଣ ହାଟର ଆଜି ଲୋକାର୍ପିତ ହେଲା। ଗ୍ରାମୀଣ ହାଟ ଏବଂ ମାର୍କେଟ କମ୍ପ୍ଲେକ୍ସରେ ଯୁବକମାନଙ୍କୁ ଘର ପିଣ୍ଡି ଯୋଗାଇ ଦିଆଯାଇଛି। ସେମାନେ ଆ ଦ୍ୱାରା ଅର୍ଥନୈତିକ ବିକାଶ ହେବ ସେମାନଙ୍କର। ଦ୍ୱିତୀୟରେ ଗୋଟେ ଲୋକସେବା କେନ୍ଦ୍ର ଆଜି ଲୋକାର୍ପିତ ହେଇଛି ବଡ଼ପଲ୍ଲୀରେ। ସରକାରଙ୍କର ବିଭିନ୍ନ ଅନଲାଇନ୍ ସେବା ମଧ୍ୟ ଓ ସେବା କେନ୍ଦ୍ର ଜରିଆରେ ଲୋକଙ୍କୁ ଯୋଗାଇ ଦିଆଯିବ। ଜଣେ ଯୁବକ ଆର ଆତ୍ମନିଯୁକ୍ତି ପାଇବା ସହିତ ଆମ ପଞ୍ଚାୟତ ଏ ସେବା ପାଇବାରେ ସୁବିଧା ସୁଯୋଗ। ଏହି ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ କୁମାର ପ୍ରତିହାରୀ ସଭାପତିତ୍ୱ କରିଥିବା ବେଳେ ମଞ୍ଚରେ ଉପସ୍ଥିତ ଥିଲେ ରାଜନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର, ଉପାଧ୍ୟକ୍ଷ ହଣେଶ ଚନ୍ଦ୍ର ଗୁଡ଼ିଆ, ତହସିଲଦାର ଅଶ୍ୱିନୀ କୁମାର ଭୂଇଁଆ, ଆଇଆଇସି ଶ୍ରୀକାନ୍ତ କୁମାର ବାରିକ, ମିଶନ ଶକ୍ତି ନେତ୍ରୀ ଧରିତ୍ରୀ ସାହୁ ମଞ୍ଚରେ ଉପସ୍ଥିତ ଥିବାବେଳେ ବହୁ କର୍ମୀ ଓ ସ୍ଥାନୀୟ ପୁରୁଷ, ମହିଳା ଓ ଅଞ୍ଚଳର ବୁଦ୍ଧିଜୀବୀ ଓ ମୁରବୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଧ୍ରୁବ ଭାଇ ସ୍ୱାଗତମ, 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 ଧ୍ରୁବ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ରାଜନଗରରୁ ଶୁଭମ ଶ୍ରୁତିଙ୍କ ରିପୋର୍ଟ, ଶକ୍ତି ନ୍ୟୁଜ୍।